ଉଠୁଛି ବିଜେଡି, ବଢୁଛି ବିଜେପି। ବିଜେଡିରୁ ମୁହଁ ଫେରାଉଛନ୍ତି ନେତା, ଶଙ୍ଖ ଛାଡ଼ି ଧରୁଛନ୍ତି ପଦ୍ମ। ଢେଙ୍କାନାଳରେ ବିଜେପିର ମିଶ୍ରଣ ପର୍ବ। ବିଜେପିରେ ମିଶିଲେ ବିଜେଡିର ପୂର୍ବତନ ରାଜ୍ୟ ସମ୍ପାଦକ ହର୍ଷବର୍ଦ୍ଧନ ସିଂହଦେଓ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ସେ ବିଜେପିରେ ସାମିଲ ହୋଇଛନ୍ତି। ବିଜେଡି ନେତା ରଣବୀର ସିଂହ, ହିନ୍ଦୋଳ ଏନ୍ଏସିର ପୂର୍ବତନ ଅଧ୍ୟକ୍ଷା ରୀନା ବେହେରା, ପାଲଣା ନିର୍ବାଚନ ମଣ୍ଡଳୀର ବୁରୁକୁନାର ସରପଞ୍ଚ ଗୋପବନ୍ଧୁ ବେହେରାଙ୍କ ସମେତ ଅନେକ ସାମାଜିକ ନେତୃତ୍ୱ ତଥା ଜନପ୍ରତିନିଧି ପଦ୍ମ ଧରିଛନ୍ତି। ମୋଦିଙ୍କୁ ତୃତୀୟ ଥର ଦେଶର ପ୍ରଧାନମନ୍ତ୍ରୀ କରିବା ସହ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆଣିବା ଲକ୍ଷ୍ୟରେ ବିଜେପିରେ ଯୋଗ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ ବନେଇବା ଲକ୍ଷ୍ୟରେ, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର କରିବା ଲକ୍ଷ୍ୟରେ ଆଗାମୀ ନିର୍ବାଚନରେ ସମସ୍ତେ ସକ୍ରିୟତା ସହ ଓଡ଼ିଶାରେ ପରିବର୍ତ୍ତନ ପାଇଁ କାମ କରିବେ, ଏ ବିଶ୍ୱାସ ମୋର ଅଛି। ଆଜି ମୁଁ ବିଜେପିରେ ଯୋଗଦାନ କରିଛି, ଆଉ ଯାହା ବି ଦାୟିତ୍ୱ ନେତୃତ୍ୱ ଦେବ ମୁଁ ସେଇଟା ତୋଳିବା ପାଇଁ ରେଡ଼ି ଅଛି। ମୋତେ ଅଲୋଡ଼ା ଲାଗିଲା ବୋଲି ମୁଁ ଜେଡିୟୁ ରିଜାଇନ୍ କରିଦେଇଥିଲି। ମୁଁ ଆଗ ସମର୍ଥକଙ୍କ ସାଙ୍ଗରେ କଥାବାର୍ତ୍ତା କରି ବହୁତ ଦିନ ହେଲା ଆଲୋଚନା କଲା ପରେ ଏ ଡିସିସନ୍ଟା ଆମେ ନିଏ। ସେଭଳି ଭୁବନେଶ୍ୱରସ୍ଥିତ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବି ଅନୁଷ୍ଠିତ ହୋଇଯାଇଛି ମିଶ୍ରଣ ପର୍ବ। ବିଜେପିରେ ମିଶିଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେଡି ନେତା ଅଜୟ ନାୟକ। ଆଜି ହିଁ ସେ ବିଜେଡିରୁ ଇସ୍ତଫା ଦେଇଥିଲେ। ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ଥିବା ଅଜୟ ଚାନ୍ଦବାଲିର ବିଜେଡି ବିଧାୟକ ବ୍ୟୋମକେଶ ରାୟଙ୍କର ମାମୁଁ। ବ୍ୟୋମକେଶଙ୍କୁ ପୁଣି ବିଜେଡି ଟିକେଟକୁ ସେ ବିରୋଧ କରୁଥିଲେ। ପିଢ଼ାର କୁଆ ବସାଇ ଦେଉଥିବା ନ ଦେଉଥିବା ଲୋକ ହିଁ ବର୍ତ୍ତମାନ ଦଳର ମଙ୍ଗ ଧରିଛନ୍ତି। କିଛି ଆମଦାନୀ ନେତା ଏବଂ ଆଉ କିଛି ଆମଦାନୀ ନେତାଙ୍କ ଭିତରକୁ ଆଣିକି ସେ ଭାବୁଛନ୍ତି ବିଜୁ ଜନତା ଦଳରୁ ଚଳାଇ ଦେବେ। କିନ୍ତୁ ଆମେ ଜାଣୁଛୁ ଏ ଡଙ୍ଗା ଶୀଘ୍ର ବୁଡ଼ିବ, ତେଣୁ ଡଙ୍ଗା ବୁଡ଼ିବା ଆଗରୁ ଅନ୍ତତଃ ନିଜକୁ ନିଜର ବ୍ୟକ୍ତିତ୍ୱକୁ ବଞ୍ଚାଇବା ପାଇଁ ଆମେ ସେ ଦଳ ଛାଡ଼ିକି ପଳାଇ ଆସିଛୁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱକୁ ଆଗାମୀ ଦିନରେ ବିକଶିତ ଭାରତର ଯେଉଁ ସଂକଳ୍ପ ଅଛି, ବିକଶିତ ଓଡ଼ିଶାର ଯେଉଁ ସଂକଳ୍ପ ଆମେ ନେଇଛେ, ତାକୁ ପ୍ରତିଷ୍ଠା କରିବା ପାଇଁ ଆଜି ଯୋଗଦାନ କରିଛନ୍ତି। ମୋ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ମୁଁ ଅଜୟ ବାବୁଙ୍କୁ ଆଜି ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି। ଗୋଟିଏ ପଟେ ବିଜେଡି ନେତୃତ୍ୱଙ୍କ ପ୍ରତି ଦଳୀୟ ନେତାଙ୍କ ଅସନ୍ତୋଷ, ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଶଙ୍ଖ ଛାଡ଼ି ପଦ୍ମ ଧରୁଛନ୍ତି ଶାସକ ଦଳର ବହୁ ନେତା ଓ କର୍ମୀ। ଢେଙ୍କାନାଳରୁ ବିପ୍ଳବ ରାଉଳ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। जदि आपणक आम भिडी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।